ଏଇଟା ଏକ୍ସକ୍ଲୁସିଭଲି କ'ଣ ହେଇଛି ନା, ଯେଉଁମାନେ ଭିନ୍ନକ୍ଷମ, ଧରନ୍ତୁ ମୁଁ ଜଣେ ରୋଗୀ ଲୋକ, ମୁଁ ଜଣେ କିଡ଼ନୀ ପେସେଣ୍ଟ, ମୁଁ ଉଠିପାରୁନି ବେଡ଼ରୁ, ମୁଁ ସେଇ ଭଏସ୍ ମାଧ୍ୟମରେ ମୁଁ ଚାହୁଁଛି ମୋ ଏସିଟାକୁ ବନ୍ଦ କରିବା ପାଇଁ, ମୁଁ ଚାହୁଁଛି ମୋ ଫ୍ୟାନ୍ର ସ୍ପିଡ଼ କମେଇବା ପାଇଁ, ମୁଁ ଚାହୁଁଛି ମୋ ଗିଜର୍ ଅନ୍ କରିବା ପାଇଁ, ଏଇଟା ଆପଣଙ୍କର ଏକ୍ସକ୍ଲୁସିଭଲି ଯେଉଁମାନଙ୍କ ପାଇଁ, ଯେଉଁମାନେ ପର ଉପରେ ନିର୍ଭର କରନ୍ତି। ଏବଂ ବର୍ତ୍ତମାନ ପାଇଁ ଆର ଏତିକି କହିଲା ପରେ ଆମେ ଆର ଫ୍ୟୁଚର ଡେଭଲପ୍ କରୁଛି, ହାଉ ୱି ଗେଟ୍ ଭିଡ଼ିଓ ବା ଯେଉଁଟାକୁ ଇମେଜ୍ ଫ୍ରମ୍ ଦିସ୍ ମିରର, ଏ ମିରର ମାଧ୍ୟମରେ ଆପଣ ଭିଡ଼ିଓ ବି ଦେଖିବେ। ବର୍ତ୍ତମାନ ପାଇଁ ଆପଣ ଭିଡ଼ିଓ ଦେଖିପାରିବେ, କ'ଣ ହେବ ନା, ଯେଉଁମାନେ ଧରନ୍ତୁ ଆଞ୍ଚଳିକ ଟିଭି ଯେଉଁମାନେ ଅଛନ୍ତି ଅନଲାଇନ୍, ସିଏ ଏକ୍ସଟ୍ରାକ୍ଟ କରିପାରିବେ। ଯେଉଁମାନେ ଅନଲାଇନ୍ ନାହାନ୍ତି ଏବଂ ୟୁଟ୍ୟୁବରୁ ଚାହୁଁଛନ୍ତି, ଆମେ କ'ଣ କରିବୁ, ଫୋନ୍ ମାଧ୍ୟମରେ ଆପଣଙ୍କୁ ବ୍ଲୁଟୁଥ୍ ମାଧ୍ୟମରେ ଆପଣ ତାକୁ କନେକ୍ଟ କଲେ ସେ ଆପଣ ଯେକୌଣସି ପିକ୍ଚର ଦେଇପାରିବେ।